नमस्कार मणि बॉस को स्वागत मिस प्रथम देखिनबा हेडलाइंस मद्यप पुओर काठफाड़िया चोटे बापा मृत नवरंगपुर खंडा गांव में अभावनीय घटना अभियुक्त पुओ विद्युत विश्वास को गिरफ कला उमरकोट पुलिस आज जेई मेन टू कम्प्यूटर बेस्ड सेट माध्यम हेब परीक्षा 331 शहर में दुई सिटिंग एग्जाम देवे छात्र छात्री ओडिशार 17 परीक्षा केन्द्र बढ़ुच्छ कोरोना आक्रांत संख्या का प्रधानमंत्री और सबू मुख्यमंत्री आलोचना संक्रमण रोकवा उपर विशेष जरिया जरूरी बैठक कोरोना ना बड़ कलेंकारी अभियोग हस्पिटाल जड़े रोगी पिछा खर्च हो 16,000 गृह स्वास्थ्यमंत्री उत्तर पर बर्षे विरोधी 33 घर हस्पिटाल को मिली 479,90,000 टाँच प्रताप को घारी पावर निशा गणमाध्यम को पूरी नालियाखी देखाइले मुदाला नंबर 13 अर्गस प्रतिनिधि प्रश्न में चेक उठिले पावरफुल मिनिस्टर प्रताप जेना कहले कि कामधंदा ना एवं बढ़ खरा 2-3 दिन मधे आभ्यंतरण ओडिशा वृद्धि पाव ताती 40 डिग्री टपिव तापमात्रा मलकानगिरी और बौद्ध सबुठ उत्तप्त सहर मद्यप पुओर काठफाड़िया चोटे बापाव्रत नवरंगपुर जिला उमरकोट ब्लॉक खंडा गांव में घटी एभली अभावनीय घटना राशन कार्ड में मिलता चाउल बिक्री कर मद पी देता पुओ बापा पचार उभयों मधे बचसा होता पर उत्त्यक्त पुओ काठफाड़िया बापा मुंडे आघात देता गुरुतर बापा नीताई विश्वास को पड़िया घर लोक जहाँ सूचना रही कि उमरकोट स्वास्थ्य केन्द्र आनी नवरंगपुर जिला स्वास्थ्य केन्द्र को स्थानांतर कर मृत्यु होने उमरकोट थाना अभियोग हो पुलिस अभियुक्त पुओ विद्युत विश्वास को गिरफ्त कर तेज संपर्कित अधिक सूचना आम सहित नवरंगपुर फोन लाइन जो प्रतिनिधि सुमित घंट सुमित पूरा घटना कौन रही देखु विस्मी निहाती भाव में जो घटना कहले नवरंगपुर जिलार उमरकोट ब्लक अधीनस्थ खंडा पंचायत रे जो अभावनीय घटना देखा मिली जो घटना पूरा पूरी संपर्क में कह गले जो मद्यप पुओं काठफाड़िया जो आघात देते बापा मृत्यु हो स्पष्ट से गोटे दृश्य सामना को आ रो सिंदूर पुओ निजे पोछी ये जो घटना विषय पूरा पूरी विषय आम जो कह गत 13 तारीख दिन बापा नीताई विश्वास पुओ विद्युत विश्वास को राशन कार्ड दी पंचायत ऑफिस को चावल किणवा को कही पुओ विद्युत विश्वास चावल आनी बाजार रे बिक्री कर दीते सबुतक टंकारे मद पी दी घर को फेरते जहाँ से मध्य एक झगड़ा होता यापर से मध्य किसी झगड़ा होता झगड़ा हो उत्त्यक्त हो पुओ बापा को काठफाड़िया शक्त आघात देता जहा फल कि मुंड शक्त आघात लगीपर से घटना स्थल ही हटात से तले पड़ जाते परवर्त मुहूर्त किसी समय पर साई पड़सा और स्थानीय बासिंदा से जो बापा थे बापा को लेकिन उमरकोट स्वास्थ्य केन्द्र भर्ती करते परवर्त मुहूर्त अत्यधिक संकटपन्न हवर से नवरंगपुर जिला मुख्य चिकित्सालय भर्ती करते परवर्त मुहूर्त कोरापुट को मेडिकल को स्थानांतरित करते नीताई विश्वास जो पुतुरा रही पुतुरा निजे गत काली एक एतला उमरकोट थाना एतला एतला को भित्ति करी उमरकोट पुलिस गत काली जो मद्यप पुओ रही मद्यप पुओ को थाना आणिकी अटक रही पूरा पूरी भाव में गोटे प्रकार तदंत आरंभ कर दी उमरकोट पुलिस निहाती भाव में जहाँ सूचना रही कि मद्यप पुओर काठफाड़िया चोटे बापा मृत के मदपाई एभली घटना घटुवा सामना को आसूच बहुत धन्यवाद सुमित आप समस्त सूचना कोरोन पड़ हस्पिटाल जा प्रति लोक पिछा सरकार खर्च कर 16,000 टंका कटक महानगर निगम रोगी पिछा यह खर्चर हिसाब आज स्वास्थ्य मंत्री देवापर कोरोना खर्च को नहीं पुणि तेजी आरोप प्रत्यारोप राजनीति प्रश्न पचार कटक बारवाटी विधायक अभियोग दुर्नीति करने को कोरोना सरकार सुजोग सृष्टि करजेपी भी कोरोना खर्चर हिसाब से केलेकारी अभियोग आने बजे खंडन कर कोरोनारे आक्रांत होइतबा लोकंक पिछा सरकार केते टंका खर्च करछंती विधानसभा रे स्वास्थ्य मंत्री को ए प्रश्न पचारिथिले कटक बारबाटी विधायक मोहम्मद मुकिम
ଉତ୍ତରରେ ମନ୍ତ୍ରୀ କହିଛନ୍ତି ମହାନଗରରେ ପ୍ରତି ରୋଗୀ ପିଛା ଖର୍ଚ୍ଚ ହୋଇଛି 16,000 ଟଙ୍କା। କେବଳ ମହାନଗର ନିଗମର ଘରୋଇ ହସ୍ପିଟାଲକୁ ଏଥିପାଇଁ ସରକାର ଦେଇଛନ୍ତି 24,86,00,000 ଟଙ୍କା। ତେବେ ସରକାର ପ୍ରସ୍ତୁତ କରିଥିବା ଗାଇଡଲାଇନ୍ ଅନୁସାରେ ଟିଏମ୍ସିରେ ରୋଗୀର ଖାଇବା ପାଇଁ ଦିନକୁ 120 ଟଙ୍କା ଖର୍ଚ୍ଚ କରାଯାଇଥିଲା। ତେବେ ଏଠି ବଡ଼ ପ୍ରଶ୍ନ, ଗୋଟିଏ ରୋଗୀ 7 ଦିନ ରହିଲେ 840 ଟଙ୍କା ଏବଂ 14 ଦିନ ରହିଲେ 1680 ଟଙ୍କା ଖର୍ଚ୍ଚ ହେବା କଥା। ତେବେ ଚିକିତ୍ସା ବାବଦକୁ ସରକାର ଏମିତି କ'ଣ ଖର୍ଚ୍ଚ କଲେ ଯେ ରୋଗୀଙ୍କ ପିଛା 16,000 ଟଙ୍କା ଖର୍ଚ୍ଚ ହୋଇଗଲା? ଏ ପ୍ରଶ୍ନ ପଚାରିବା ସହ କରୋନା ନାଁରେ ହରିଲୁଟର ଅଭିଯୋଗ ଆଣିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ଗୋଟିଏ ସୁଯୋଗ ସୃଷ୍ଟି କଲା କୋଭିଡ୍ ରାଜ୍ୟ ସରକାରଙ୍କର କିଛି ବଡ଼ ପଣ୍ଡାଙ୍କ ପାଇଁ 5-7% ଭିତରେ ଲୋକ ଯେଉଁମାନେ ଚିକିତ୍ସାରେ ସିରିୟସ୍ ହୋଇଛନ୍ତି ଏବଂ ମେଡ଼ିକାଲରେ ରହିଛନ୍ତି, ଭେଣ୍ଟିଲେଟର୍ ଲାଗିଛି। କିନ୍ତୁ 16,000 ଟଙ୍କା ପ୍ରତ୍ୟେକ ପେସେଣ୍ଟଙ୍କ ପାଇଁ, ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକରୁ ଉର୍ଦ୍ଧ୍ୱ ଲୋକ କୋଭିଡ୍ରେ ଆକ୍ରାନ୍ତ ହେଲେ ଏବଂ ଇଏରେ ଯେଉଁ ବଡ଼ ଧରଣର ହଲ୍ୟୁଟ୍ ହେଲା, ଏହାକୁ ଆମେ ନିନ୍ଦା କରୁଛୁ। ତେବେ ଘରୋଇ ହସ୍ପିଟାଲରେ କୋଭିଡ୍ ଖର୍ଚ୍ଚର ହିସାବକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସ୍ୱାସ୍ଥ୍ୟ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 33 ଘରୋଇ କୋଭିଡ୍ ହସ୍ପିଟାଲ ପାଇଁ ଖର୍ଚ୍ଚ ହୋଇଛି 487,90,00,000 ଟଙ୍କା। ଏଥିରୁ ଘରୋଇ ହସ୍ପିଟାଲଗୁଡ଼ିକୁ 344,55,00,000 ଟଙ୍କା ଦିଆଯାଇଛି, ବାକି 135,34,00,000 ଟଙ୍କା ଦିଆଯାଇନି। ତେବେ ସରକାରଙ୍କର ଏ କରୋନା ଖର୍ଚ୍ଚରେ ବଡ଼ ଧରଣର କେଳେଙ୍କାରୀର ଅଭିଯୋଗ ଆଣିଛି ବିଜେପି। ବିଜେଡି ଏହାର ଜବାବ ରଖିଛି। କୋଭିଡ୍ ମହାମାରୀ ସମୟରେ ଏମାନେ ସୁଯୋଗର ଅପେକ୍ଷାରେ ଥିଲେ ବିଜେଡି ବାଲା ଏବଂ ଓଡ଼ିଶା ସରକାର। ଇଏ ଏକ ମହାଦୁର୍ନୀତି, ଦୁର୍ନୀତିର ଗନ୍ଧ ଏ କ୍ୱେଶ୍ଚିନ୍ର ଆନ୍ସର୍ରୁ ଜଣାପଡ଼ୁଛି। ଦୁର୍ନୀତିର କୌଣସି କିଛି ଗନ୍ଧ ନାହିଁ, ଠିକ୍ ଭାବରେ ଠିକ୍ ଢଙ୍ଗରେ କରାଯାଇଛି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତ୍ୟନ୍ତ ପ୍ରଶଂସନୀୟ, ସେପାଇଁ କୃତଜ୍ଞତା ଓଡ଼ିଶାବାସୀଙ୍କ ତରଫରୁ ମୁଁ ମଧ୍ୟ ତାଙ୍କୁ ଜଣାଉଛି। ତେଣୁ ଏଭଳି କିଛି ଦୁର୍ନୀତି ହୋଇଥିବା କିଛି ସୂଚନା ନାହିଁ, କିଛି ଲକ୍ଷଣ ନାହିଁ, କିଛି ପ୍ରମାଣ ବି ମଧ୍ୟ ନାହିଁ। ଫେବୃଆରୀ 13 ସୁଦ୍ଧା ରାଜ୍ୟରେ 80,23,000 ଲୋକଙ୍କର କରୋନା ଟେଷ୍ଟ ହୋଇଥିଲା। ଏଥିରୁ 33,61,000 ଲୋକ ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି 33,34,000 ଲୋକ ସୁସ୍ଥ ହୋଇଥିବା ବେଳେ 1,910 ଜଣ ଲୋକଙ୍କର ମୁଣ୍ଡ ନେଇଛି କରୋନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ୁଥିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ସରକାର। ରାଜ୍ୟଗୁଡ଼ିକ ସଂକ୍ରମଣକୁ ରୋକିବା ପାଇଁ ଏକାଧିକ ପଦକ୍ଷେପ ନେଉଛନ୍ତି, ତଥାପି ବେଲଗାମ ହେବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଜରୁରୀ ବୈଠକ ଡାକିଛନ୍ତି। ଆସନ୍ତାକାଲି 12:30 ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବୈଠକ ହେବ ବୋଲି ଜଣାପଡ଼ିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ସର୍ବଭାରତୀୟ ସ୍ତରରେ ଜେଇ ମେନ୍ ପରୀକ୍ଷା ହେବ। ତେବେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ କରାଯିବ। ଦେଶର 331 ସହରରେ ହେବାକୁ ଥିବା ଏହି ପରୀକ୍ଷା 18 ପର୍ଯ୍ୟନ୍ତ ଜାରି ରହିବ। ପ୍ରତିଦିନ 2 ସେଟିଂରେ ପରୀକ୍ଷା ହେବ। ପୂର୍ବାହ୍ନ 9:00 ମଧ୍ୟାହ୍ନ 12 ପର୍ଯ୍ୟନ୍ତ ପ୍ରଥମ ଏବଂ ଅପରାହ୍ନ 3:00 ସନ୍ଧ୍ୟା 6:00 ମଧ୍ୟରେ ଦ୍ୱିତୀୟ ସିଫ୍ଟ ପରୀକ୍ଷା ହେବାର ଯାହା ସୂଚନା ରହିଛି। ଓଡ଼ିଶାର 17 ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ରାଜ୍ୟର ପ୍ରାୟ 30,000 ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିବେ। କରୋନା ଲାଗି ଚଳିତ ବର୍ଷ 4 ସେକ୍ସନରେ ପରୀକ୍ଷା ହେଉଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ ମଧ୍ୟ ପରୀକ୍ଷାର୍ଥୀଙ୍କୁ କୁହାଯାଇଛି। ଓଡ଼ିଆ, ହିନ୍ଦୀ, ଇରାଞ୍ଜୀ ସମେତ 9 ଆଞ୍ଚଳିକ ଭାଷାରେ ପରୀକ୍ଷା ଅନୁଷ୍ଠିତ ହେଉଛି। ପ୍ରତାପକୁ ଘାରଛି ପାୱାର ନିଶା, ପ୍ରଶ୍ନ ପଚାରିଲେ ଦେଖାଉଛନ୍ତି ନିଜର ପ୍ରତାପ। ପ୍ରଶ୍ନ ପଚାରିଲେ ଗଣମାଧ୍ୟମଙ୍କ ଉପରେ ଚେଙ୍କ ଉଠୁଛନ୍ତି। କିଛି ମାସ ତଳେ ମହଙ୍ଗା ମର୍ଡରର ତଦନ୍ତରେ ସହଯୋଗ କଥା କହିଥିଲେ, କିନ୍ତୁ ଏବେ ପ୍ରଶ୍ନ ପଚାରିବାରୁ ରାଗି ଯାଉଛନ୍ତି। ତେବେ ଗଣମାଧ୍ୟମକୁ ପ୍ରତାପଙ୍କ ଏ ବ୍ୟବହାର ପ୍ରଥମ ଥର ପାଇଁ ନୁହେଁ। ଦେଖିବା ରିପୋର୍ଟ। ମୁଦାଲା ନମ୍ବର 13 ପୁଣି ଦେଖାଇଲେ ନାଲି ଆଖି। 20-23 ଦିନ ବିଜେପି ବିଧାନସଭା ଘେରାଉ କରିବ ମହଙ୍ଗା ହତ୍ୟା ଘଟଣାକୁ ନେଇକି। ସାର୍ ସାର୍ ଟିକେ ଖାଲି ତମର କିଏ କାମ ଧନ୍ଦା ନାହିଁ କି? ତମର କିଏ କାମ ଧନ୍ଦା ନାହିଁ କି? ତମର କିଏ କାମ ଧନ୍ଦା ନାହିଁ କି? ଦେଖନ୍ତୁ, କଟକରେ ଅର୍ଗସ ପ୍ରତିନିଧି ମହଙ୍ଗା ଜବଲ ମର୍ଡର ଘଟଣା ନେଇ ପ୍ରଶ୍ନ ପଚାରିବାରୁ କିଭଳି ଚିହିଁକି ଉଠୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କହୁଛନ୍ତି କିଛି କାମ ଧନ୍ଦା ନାହିଁ କି,
दायित्ववान गणमाध्यमर काम तो प्रश्न करिबा आउ आम प्रतिनिधि जेतेबेले प्रश्न कले काहेकि एमिति रागी पाची नाली हे जाउछंती पावरफुल मिनिस्टर प्रताप जेना सर 20 13 दिन जो बीजेपी विधानसभा घेरो करिबो जो महंगा हत्या घटना को लेकि सर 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 टिके खाली तमन के काम दंगा नाही के तमन के काम दंगा नाही के तमन के काम दंगा नाही के महंगा डबल मर्डर अभियुक्त प्रताप जेना तांको नारे एफआईआर होईची आ दफा 302 भली संगीन दफा भी लागिची खाली सेती कि नुहे डबल मर्डर घटनार अन्यतम अभियुक्त प्रफुल्ल विश्वाळंक संदेहजनक मृत्यु घटनार मध्य संदेह घेरें महांगा विधायक तथा मंत्री प्रताप जेना कारण परिवार मालिकानरे थिबा स्टॉक यार्ड निकटरु अति संदेहजनक अवस्था मिलिथिला प्रफुल्लंक मृतदेह मृत्यु पूर्वरु प्रफुल्ल भी कुळमणि बराळंक पुअंकु फोन करी कहिथिले मंत्री प्रताप जेना मते फसाई देले महांगा डबल मर्डर घटनारे काहेकि मंत्री प्रताप जेना तदंत परिसर को आसुनाहंती तार प्रतिवादरे विधानसभा घेराव करिबो बीजेपी आउ ये प्रश्न पचारिले रागी जाउछंती मंत्री प्रताप जेना ये प्रथम घटना नुहे पूर्वरु भी किछि न कहि धमकाई मुह बुलाई पळाउछंती प्रताप अच्छा आउ कोन कहयार छ सर महंगा घटना कोन कहबे सर सर महंगा घटना कोन कहबे सर सर कोन कहबे सर ठीक सर सर अर्गस की और रिपोर्टर अर्गस रिपोर्टर मु छ के किछ बदमाशी नै बदमाशी नै काहे कि एमिते होछंती प्रताप जेना काहे कि अर्गस प्रश्न रे एते राग मंत्री कर निजर खास अनुगत प्रफुल्ल विश्वाळंक मृत्यु परे भी मुह खोलुनाहांती काहेकि महांगा पुलिस प्रताप को केबे करिबो जेरा कटकु इमरान खान के रिपोर्ट अर्गस न्यूज राज्य रे बढ़ुची बेकारी संख्या निजुक्ति सुजोग सृष्टि करिवारे फेल मारुछंती राज्य सरकार विधानसभा रे एमएसएमई को मंत्री को उत्तर सरकार को शिल्प स्वप्न वास्तवता को पदारे पकाई देखिबा रिपोर्ट राज्य सरकारको शिल्पायन धुआ बण नियुक्ति सृष्टि करिबारे फेल बढ़ुची बेकारी संख्या विधानसभा एमएसएमई मंत्री उत्तर राज्य सरकार शिल्प स्वप्नर वास्तवता को पदार पकाई 2006-07 चतुर्थ सर्वभारतीय शिल्प गणना अनुसार राज्य में 15,315 उद्योग विभिन्न कारण जो बंद हो शिल्पगुड़िक कहीं बंद है से उत्तर सरकार ना सबुठारु चिंताजनक कथा एहा जे शिल्पगुड़िक बंद हेबा द्वारा 1,29,950 जन बेरोजगार मध्य होइछंती इटको जमी जगाई देथिबा 903 शिल्प संस्था मध्यरु किछि बंद हो जाइथिबा बेले आउ किछि कार्य करनांती शिल्पर भयंकर परिस्थिति ओडिसा खाली नवीन बाबू कहिले कोन हबो देखिलो हबो ना केतुटा इंडस्ट्री चालिछि ओडिसा रे को जिल्ला रे केतुटा आगो देखो केते जमी दिया जाइछि शिल्प ना इटको देसी जमी आम निर्वाचन मंडल खोर्धा भुवनेश्वर भितर हरहारी 10,000 एकर मुझे गोटे एकर जो गोटे मारिदे 10,000 कोटी से मारिकी बोची सी एन डी शिल्प ना सब बंद अंपटे राज्य में दिनकू दिन वृद्धि पाता बेकारी समस्या सरकार गलार कंटा हो केंद्र स्टाटिस्टिक्स एंड प्रोग्राम इम्प्लीमेंटेशन मंत्रालय द्वारा प्रकाश पाई पीरियोडिक लेबर फोर्स सर्वे रिपोर्ट अनुजाई ओडिशा रे गत एक वर्ष भितर बेरोजगार संख्या ढेर वृद्धि पाई 2019 एप्रिल जून मास मध्य 15-29 वर्षर अनएम्प्लयमेंट रेट 36.5 रही बेले 2020 एप्रिल जून मास भितर यह 40.1 को वृद्धि पाई यह छड़ा विधानसभा वैषयिक शिक्षा और दक्षता विकास मंत्री रखि उत्तर अनुसार राज्य में 46,731 युवक युवती इंजीनियरिंग पास कर बेकार बस बीटेक डिग्रीधारी 9,427 जन होता बेले एमटेक छात्र छात्री संख्या 3,497 और 33,747 जन डिप्लोमा इंजीनियर अच्छा आउ एम्प्लयमेंट एक्सचेंज पंजीकरण कर बेकारी संख्या देखने तो आपण आखि खुशी हो विधानसभा विभाग मंत्री रखि उत्तर मिलता तथ्य अनुसार 2020 सुधा राज्यर विभिन्न एम्प्लयमेंट एक्सचेंज 8,83,639 जन आशायी पंजीकरण करी निजुक्ति अपेक्षार अच्छा
ତେବେ ରାଜ୍ୟରେ ବଢୁଥିବା ବେକାରୀ ସମସ୍ୟା ପାଇଁ କାଳକ୍ରମେ ବନ୍ଦ ହୋଇଯାଉଥିବା ଶିଳ୍ପାନୁଷ୍ଠାନ ଏକ ମୁଖ୍ୟ କାରଣ ବୋଲି ଅର୍ଥନୀତି ବିଶେଷଜ୍ଞ ମତ ରଖିଛନ୍ତି। ଆମ ଅବସ୍ଥା ବହୁତ ଖରାପ, ଆମର ପିଲାମାନଙ୍କର ଆମର ଆୟ ନାହିଁ, ଆମର ଆର୍ଥିକ, ସେଥିପାଇଁ କଞ୍ଜୁମର ପରଚେଜିଂ ପାୱାର ମଧ୍ୟ ଆମେ ସିନା ପାଖରେ ପଇସା ରହିଲେ ରୋଜଗାର ହେଲେ ଆମେ ବଜାରକୁ ଯିବା କିଣିବା ପାଇଁ, ରୋଜଗାର ତ ନାହିଁ ଆଉ କିଣିବାକୁ କ'ଣ ଯିବୁ। ସବୁଠାରୁ ଖରାପ ସ୍ଥିତି ଭାରତବର୍ଷରେ ଆଜି ଦିନରେ ଆମ ରାଜ୍ୟର, ଯାହା କଲେ ଏମ୍ପ୍ଲୟମେଣ୍ଟ ଅଧିକା ହୋଇପାରିବ, ଯେମିତି ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆହୁରି ଅଧିକା ଦରକାର, ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବେସିକ୍ ଇଣ୍ଡଷ୍ଟ୍ରିଜ୍ ନୁହେଁ, ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି, ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ଯେଉଁଟା ଅଧିକ ଏମ୍ପ୍ଲୟମେଣ୍ଟ ଦେଇପାରିବ, ଏବଂ MSMEର ଯେଉଁ ଖରାପ ସ୍ଥିତି ଅଛି ଓଡ଼ିଶାରେ ତାକୁ ଯଦି ଆମେ ସୁଧାରି ପାରିବା ତାହେଲେ ଅନ୍ଏମ୍ପ୍ଲୟମେଣ୍ଟ କମିବ। ଓଡ଼ିଶାରେ ଶିଳ୍ପାୟନକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ଭଳି କାର୍ଯ୍ୟକ୍ରମ, ଶିଳ୍ପ ସଂସ୍ଥାମାନଙ୍କ ପାଇଁ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା, ଇଡ୍କୋ ଦ୍ୱାରା ଜମି ଆଦି ଯୋଗାଇ ଦେଉଛନ୍ତି। ଆଉ ଶିଳ୍ପ ପ୍ରତିଷ୍ଠା ହେଲେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ପ୍ରତିବର୍ଷ ପାସ୍ ହେଉଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ନିଯୁକ୍ତି ପାଇବାର ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। କିନ୍ତୁ ବିଗତ ଦିନମାନଙ୍କରେ ବନ୍ଦ ହୋଇଥିବା ହଜାର ହଜାର ଶିଳ୍ପ ଏବଂ ହୁ ହୁ ହୋଇ ବଢ଼ୁଥିବା ବେରୋଜଗାରଙ୍କ ସଂଖ୍ୟା ଦେଖିଲେ ଅସଲ ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବିଶ୍ୱ ବଳୟରେ ଷ୍ଟିଲ୍ ସିଟି ରାଉରକେଲା, ଧୂଳି ଓ ଧୂଆଁରେ ପୁରା ଅଞ୍ଚଳବାସୀ ଅସ୍ତବ୍ୟସ୍ତ। ପ୍ରଶ୍ୱାସରେ ସ୍ୱଚ୍ଛ ବାୟୁ ବଦଳରେ ବିଷ ଗ୍ରହଣ କରୁଛନ୍ତି ଲୋକେ। କଳକାରଖାନାଗୁଡ଼ିକ ଖୁଲ୍ଲମଖୁଲା ପ୍ରଦୂଷଣ ନିୟମର ଉଲ୍ଲଙ୍ଘନ କରୁଥିଲେ ଏବେ ଚୁପ୍ ବସିଛି ପ୍ରଶାସନ, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ବିଷ ବଳରେ ଷ୍ଟିଲ୍ ସିଟି, ଧୂଳି ଓ ଧୂଆଁରେ ଅଞ୍ଚଳବାସୀ ଅଣନିଶ୍ୱାସୀ। ମାଟିଠୁ ଆରମ୍ଭ କରି ପାଣି ଓ ପବନରେ ମିଶୁଛି ବିଷ। ଧର୍ମକୁ ଆଖିଠାର ଭଳି ମେଣ୍ଟେନ କରାଯାଉଛି କାଗଜପତ୍ର। କୃତ୍ରିମ କୁହୁଡ଼ିର ଆବରଣରେ ରାଉରକେଲା ସହର, ସହରରେ ଗଢ଼ି ଉଠିଛି ଛୋଟ ବଡ଼ ଅନେକ ଶିଳ୍ପ। କଳକାରଖାନାରୁ ବାହାରୁଥିବା ଧୂଳି ଓ ଧୂଆଁରେ ଜନଜୀବନ ଅସ୍ତବ୍ୟସ୍ତ। ମାଟିଠୁ ଆରମ୍ଭ କରି ପାଣି ଓ ବାୟୁକୁ ପ୍ରଦୂଷିତ କରୁଛି କାରଖାନା। ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଦିନରେ ସୂର୍ଯ୍ୟ ବି ଦୃଶ୍ୟମାନ ହେଉନି। ରାଜ୍ୟର ସାତଟି ପ୍ରଦୂଷଣ ସହର ଭିତରେ ରହିଛି ଷ୍ଟିଲ୍ ସିଟି ରାଉରକେଲା। ଯେଉଁ ପ୍ରଦୂଷଣ କଥା ଆଜି ସବୁଠି ଚର୍ଚ୍ଚା ହେଉଛି, ଏବଂ ରାଉରକେଲା ଓଡ଼ିଶାରେ ଏବଂ ଭାରତବର୍ଷରେ ମାନେ ସବୁଠୁ ଭଲ ସହର ଥିଲା, ବର୍ତ୍ତମାନ ସବୁଠୁ ପ୍ରଦୂଷିତ ସହର, ଏବଂ ତାକୁ ରୋକିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ଜିଲ୍ଲା ପ୍ରଶାସନ ହେଉ, ପ୍ରଦୂଷଣ ବୋର୍ଡ଼ ହେଉ, ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ହେଉ, ରାଉରକେଲା ମହାନଗର ନିଗମ ହେଉ, ଏମାନେ ଯାହା କାର୍ଯ୍ୟକ୍ରମ ନେବା କଥା ଏ କେବଳ ଲୋକ ଦେଖାଣିଆ କରୁଛନ୍ତି, କୌଣସି ଆନ୍ତରିକତା ସେଥିରେ ନାହିଁ, ଯାହାଫଳରେ ପ୍ରଦୂଷଣ ରୋକିବାର ନାଁ ନେଉନାହିଁ। ଏଇ ପ୍ରଦୂଷଣ ହେବା ଦ୍ୱାରା ବର୍ତ୍ତମାନ ଜନଜୀବନ ପୁରା ମାନେ ଜନଜୀବନର ଦୈନନ୍ଦିନ ଜୀବନରେ ବ୍ୟବସ୍ଥା ଏତେ ଖରାପ ହୋଇଯାଇଛି, ଲୋକମାନେ ବାହାରକୁ ବାହାରିବା ପାଇଁ ଡରୁଛନ୍ତି। ଆଉ କେତେବେଳେ ଡର ଲାଗୁଛି, କରୋନା ଡର ତ ଥିଲା, ଏବେ ଅଣନିଶ୍ୱାସ ହୋଇଯାଉଛନ୍ତି ଲୋକ, ଯଦ୍ୱାରା କାହାର ଅକ୍ସିଜେନ୍ ଲେବୁଲ୍ କମିଯିବ, କେତେବେଳେ କାହାର ଜୀବନ ସାଙ୍ଗରେ ସଂଗ୍ରାମ କରିବାକୁ ପଡ଼ିବ। ଏ ଦୃଷ୍ଟିରୁ ସରକାର ନିଶ୍ଚୟ ତାଙ୍କର ପ୍ରଦୂଷଣ ବିଭାଗ ପଦକ୍ଷେପ ନେବା କଥା ଏବଂ ଇନଭେଷ୍ଟିଗେସନ୍ କରିବା କଥା, କ'ଣ ପାଇଁ ଏତେ ପଲ୍ୟୁଟେଡ଼ ହୋଇଗଲା ହଠାତ୍ କିରି। କେବଳ ଆର ମୂଳ ଉଦ୍ଦେଶ୍ୟ ହେଉଛି ତାଙ୍କ ଗୋଟେ ରେକର୍ଡ଼ ମେଣ୍ଟେନ୍ କରିବେ, ସେମାନେ ସୋର୍ସଟାକୁ କେବେ ଯାଉନାହାନ୍ତି। ସେମିତି ଥରେ ଅଧେ ମାସେ ଦୁଇ ମାସରେ ଥରେ ଲେଖା ଗୋଟେ କାରଖାନା ଭିତରୁ ପହଞ୍ଚାଉଛନ୍ତି, ESP ଧରା ହେଇ ନାହିଁ, ଏ ତା ଗୋଟେ ନୋମିନାଲ 5,000 ଫାଇନ୍ କରିଦିଅ। ସେ କାରଖାନା କିନ୍ତୁ ମାସ ମାସ ଧରି ESP ଚଲାଉନି ଇଲେକ୍ଟ୍ରିସିଟି ବଞ୍ଚାଇବା ପାଇଁକି। ଏଠି ପ୍ରୋବ୍ଲେମ୍ ହେଉଛି କ'ଣ, କାରଖାନାମାନେ ତାଙ୍କର ଗୋଟେ କମ୍ପିଟିସନ୍ ଚଲେଇଛନ୍ତି, ଆମେ କେମିତି ପ୍ରଫିଟ୍ କମେଇବୁ ଆଟ୍ ଦି କଷ୍ଟ ଅଫ୍ ହ୍ୟୁମାନ୍ ବିଙ୍ଗ, ଏବଂ ତାକୁ ସହାୟତା ପରୋକ୍ଷରେ କରୁଛନ୍ତି ପ୍ରଶାସନ। ପ୍ରଶାସନ ବି ସେମାନେ ଯେଉଁ ପ୍ରୋଟେକ୍ଟ କରିବା ପାଇଁ, ଏଠି ପ୍ରଶାସନର ଦାୟିତ୍ୱ ହେଉଛି ହ୍ୟୁମାନ୍ ବିଙ୍ଗର ସ୍ୱାର୍ଥକୁ ପ୍ରୋଟେକ୍ଟ କରିବା କଥା, ଏଠି କିନ୍ତୁ ଓଲଟା ହେଇଯାଉଛି, ସେମାନେ କ'ଣ କରନା କାରଖାନାର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରୁଛନ୍ତି। କଳକାରଖାନାଗୁଡ଼ିକ ନିୟମର ଖୁଲମଖୁଲା ଉଲ୍ଲଙ୍ଘନ କରୁଥିବା ଅଭିଯୋଗ ହୋଇଛି। ଅନେକ କାରଖାନାରେ ନାହିଁ ଟ୍ରିଟମେଣ୍ଟ ପ୍ଲାଣ୍ଟ, କାରଖାନାର ନିର୍ଗତ ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳରେ ମିଶୁଥିବା ବେଳେ ଜଳ ନଦୀ ନାଳରେ ମିଶୁଛି, ଏପରିକି ଏଥିରୁ ବାହାରୁଥିବା ବର୍ଜ୍ୟବସ୍ତୁ ମାଟିରେ ମିଶୁଛି, ଫଳରେ ବାୟୁ ବଦଳରେ ବିଷ ଗ୍ରହଣ କରୁଛନ୍ତି ଅଞ୍ଚଳବାସୀ। ଛୋଟ ଦୋକାନୀକୁ ପ୍ରଶାସନ ନାଲି ଆଖି ଦେଖାଉଥିବା ବେଳେ ବଡ଼ ବଡ଼ କାରଖାନାକୁ ସବୁ ମାଫ୍ ବୋଲି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନିଆଯାଉଥିବା କହି ଏକଥାକୁ ଏଡ଼ାଇ ଯାଇଛନ୍ତି ପ୍ରଦୂଷଣ ବିଭାଗ ଅଧିକାରୀ। ଆମର ମେନ୍ଲି ଡଷ୍ଟ ମିଟିଗେସନ୍ ପାଇଁ ଆମେ ବିଭିନ୍ନ ମେଜର୍ ସବୁ ନେଉଛୁ। ତ ରାଉରକେଲା ମହାନଗର ନିଗମ ତରଫରୁ ଗୋଟେ 6,000 liter ଗୋଟେ ଟ୍ୟାଙ୍କର, ସେଇଟା ଯେଉଁ ରୋଡ଼ ଗୁଡ଼ାକ ଓପନ୍ ଅଛି, ତ ସେଇଗୁଡ଼ାକରେ ଆମେ ସ୍ପ୍ରିଙ୍କଲିଂ କରୁଛୁ। ଏବଂ ବିଭିନ୍ନ ଅର୍ଗାନାଇଜେସନ୍ ମାନେ ଯେଉଁମାନେ ରାଉରକେଲାରେ କାମ କରିଛନ୍ତି, ସ୍ମାର୍ଟ ସିଟି ଲିମିଟେଡ଼୍ ହେଉ, କି ଆପଣଙ୍କ NH Authority ହୁଅନ୍ତୁ, କି RNB
ହୁଅନ୍ତୁ କି ODWSS ହୁଅନ୍ତୁ, ତ ସମସ୍ତଙ୍କୁ ଆମ ତରଫରୁ ଚିଠି କରାଯାଇଛି ଯେଉଁଠି ୱାର୍କ ପ୍ଲେସ୍ ଗୁଡ଼ାକରେ ଯେଉଁ ରୋଡ୍ କନଷ୍ଟ୍ରକ୍ସନ୍ରେ ପ୍ରପର୍ଲି ୱାଟର୍ ସ୍ପ୍ରିଙ୍କଲିଂ କରିବା ପାଇଁ, ପ୍ଲସ୍ ଯେଉଁଠି କନଷ୍ଟ୍ରକ୍ସନ୍ ସାଇଟ୍ରେ ସେଠି ମଧ୍ୟ ଡଷ୍ଟ ମିଟିଗେସନ୍ର ମେଜର୍ ସବୁ ନେବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରାଯାଇଛି। କାହିଁକି ନିୟମିତ ଯାଞ୍ଚ ହେଉନି ଶିଳ୍ପ କାରଖାନାର କାଗଜପତ୍ର, କାହିଁକି ବଡ଼ ବଡ଼ ଶିଳ୍ପାନୁଷ୍ଠାନ ବିରୋଧରେ ନିଆଯାଉନି ପଦକ୍ଷେପ, ସହରର ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଥିଲେ ବି କାହା ସ୍ୱାର୍ଥରେ ଚୁପ୍ ବସିଛି ପ୍ରଶାସନ? ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ, ପେଟ୍ରୋଲ ପମ୍ପ ଭିତରେ ଯୁବକମାନଙ୍କ ଉନ୍ମକ୍ତ କାଣ୍ଡ, ତେବେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଲୁହା ରଡ଼୍ରେ ପିଟିଲେ କିଛି ଯୁବକ। ସମ୍ବଲପୁର କ୍ଷେତରାଜପୁର ଥାନା ଅଞ୍ଚଳର ପେଟ୍ରୋଲ ପମ୍ପରେ ଘଟିଛି ଏଭଳି ଅଭାବନୀୟ ଘଟଣା। କ୍ଷେତରାଜପୁର କ୍ରିଷ୍ଣାନଗର ଯୁବକ ସେହି ଅଞ୍ଚଳରେ କିଛି ଯୁବକଙ୍କ ସହ ବାର୍ତ୍ତାଳାପ କରୁଥିଲେ, ପରେ କଥା କଟାକଟି ହେବାରୁ ଯୁବକଙ୍କୁ ସେମାନେ ଲୁହା ରୋଡ଼୍ରେ ଆକ୍ରମଣ କରୁଥିଲେ। ତେବେ ଏହି ଘଟଣା ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଆକ୍ରମଣର କାରଣ ଜଣାପଡ଼ିନାହିଁ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ମଳୟ ଭାଇ। ମଳୟ, ପୁରା ଘଟଣା ତ କହିବେ, ତା ପୂର୍ବରୁ କୁହନ୍ତୁ ଯେ ଯୁବକଙ୍କୁ ଗୁଡ଼ାଏ ଗୁଡ଼ାଏ ଆକ୍ରମଣ କରୁଛନ୍ତି, ତାଙ୍କ ଅବସ୍ଥା କିଭଳି ରହିଛି? ନିଶ୍ଚିତ ଭାବେ ବିସ୍ମୟ, ଦେଖନ୍ତୁ ଯାହାକି ଏ ଘଟଣା ଗତକାଲି ସନ୍ଧ୍ୟା 5ଟା ସମୟରେ ଘଟଣା, ଇଏ ହେଉଛି ସମ୍ବଲପୁର କ୍ଷେତରାଜପୁର ଗୋଟିଏ ପେଟ୍ରୋଲ ପମ୍ପର ଦୃଶ୍ୟ, ଯେଉଁ ପେଟ୍ରୋଲ ପମ୍ପରେ କିଛି ଯୁବକ ଜଣେ ଯୁବକ ସହିତ କଥାବାର୍ତ୍ତା ହଉଥିଲେ ଓ କଥାବାର୍ତ୍ତା ଯେତେବେଳେ କଥା କଟାକୁଟି ହେବାକୁ ଯାଇଥିଲା ସେ ସମୟରେ ଉତ୍ତେଜିତ ହୋଇ ଅନେକ ଯୁବକମାନେ ଅନେକ ଯୁବକ ଥିଲେ, ସେମାନେ ଜଣେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ, ଯାହାର ଚିତ୍ର କି ପେଟ୍ରୋଲ ପମ୍ପରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ ମଧ୍ୟ କହିଦେଇଛି। କିନ୍ତୁ ଦେଖିବା ଇଏ ନେଇ ଆମେ କ୍ଷେତ୍ରାଜପୁର ଆଇସିକୁ ସହିତ ଯୋଗାଯୋଗ କରିଥିଲୁ, ସେ ମଧ୍ୟ କହିଥିଲେ ଥାନାରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଭିଯୋଗ ହୋଇପାରିନି, ଯାହାକି ଆମେ ଆଇସିଙ୍କ ସହ ରାତିରେ ମଧ୍ୟ କଥା ହେଇଥିଲୁ, କିନ୍ତୁ ସେ କହିଥିଲେ ଥାନାରେ ଏ ନେଇ କୌଣସି ପ୍ରକାର ଅଭିଯୋଗ ହୋଇନି। ଯଦି ଦେଖିବା ଯାହା ଚର୍ଚ୍ଚା ହଉଛି ସେ ଅଞ୍ଚଳରେ ମଧ୍ୟ କୁହାଯାଇଛି ଯେ ଜଣେ କମେଣ୍ଟ ମରାକୁ ନେଇ ଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେଉଁଥିରେ କି ଯୁବକ ଜଣକୁ ଯେତେବେଳେ 2-3 ଜଣ ଯୁବକ ଲୁହା ରଡ଼ରେ ଆକ୍ରମଣ କରିଛନ୍ତି, ତ ବର୍ତ୍ତମାନ ସମୟରେ ଯୁବକ ଜଣକ ଗୁରୁତର ଥିବା ମଧ୍ୟ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛନ୍ତି। ତାଙ୍କ ପରିବାର ଲୋକେ ତାଙ୍କୁ ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରି ଜଣାପଡ଼ିଛି, କିନ୍ତୁ ଅନ୍ୟପକ୍ଷେ ଦେଖିବା ଯେତିକି ପୋଲିସ ପକ୍ଷରେ କୌଣସି ପ୍ରକାର ଅଭିଯୋଗ ଆସିନି, ତ ପୋଲିସ ଏ ନେଇ କୌଣସି ପ୍ରକାର ତଦନ୍ତ ମଧ୍ୟ ଆରମ୍ଭ କରିନଥିବା ଜଣାପଡ଼ିଛି। ଆଉ ଅନ୍ୟ କଥା ଯଦି କହିବା, ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଯେ ଗୋଟେ ପେଟ୍ରୋଲ ପମ୍ପ ଭିତରେ ଯେଉଁଠି କି ସବୁବେଳେ ଲୋକଙ୍କ ଯିବା ଆସିବା ଚାଲିଥାଏ, ଆଉ ଏ ଘଟଣା ମଧ୍ୟ ସନ୍ଧ୍ୟା 5ଟା ସମୟରେ, ସେ ସମୟରେ ମଧ୍ୟ ଲୋକଙ୍କ ଅଧିକ ସମାଗମ ଥାଏ, ତେବେ ଏଭଳି ସମୟରେ କିଭଳି ଏଭଳି ଘଟଣା ଘଟିଲା? ଆଉ ଦେଖିବା ଗୋଟେ ପେଟ୍ରୋଲ ପମ୍ପ ମଧ୍ୟ ରାସ୍ତା କଡ଼ରେ ଥାଏ, କେମିତି ଭିତରେ ମଧ୍ୟ ନଥାଏ, ତ ଏଇ ସମୟରେ ଏଭଳି ଘଟଣା କିଭଳି ଘଟିଲା? ଯଦି ପୋଲିସ ମଧ୍ୟ ଏ ସମୟରେ ପେଟ୍ରୋଲିଂ କରିବା କଥା, କିନ୍ତୁ ଏଇ ସମୟରେ ଏଭଳି ଘଟଣା କିଭଳି ଘଟିଲା? ଗୋଟେ ପେଟ୍ରୋଲ ପମ୍ପ ସମ୍ମୁଖରେ ଜଣେ ଯୁବକକୁ ମଧ୍ୟ କିଛି ଲୋକ ଗୁଡ଼ାଏ ଗୁଡ଼ାଏ ଆକ୍ରମଣ କରିଛନ୍ତି, କିନ୍ତୁ ଯଦି ଦେଖିବା ସିସିଟିଭି କ୍ୟାମେରାରେ ମଧ୍ୟ ଯେଉଁ ଚିତ୍ର ବୟାନ କରିଛନ୍ତି, ତାଙ୍କୁ ମଧ୍ୟ କେହି ରକ୍ଷା କରିବା ପାଇଁ ଆସିନଥିଲେ, ଯୁବକ ଜଣକ ଏକା ଦୌଡ଼ି ଦୌଡ଼ି ପଳାଇଥିଲେ, ତାଙ୍କ ପଛ ପଟେ କିଛି ଜଣ ଯୁବକ ମଧ୍ୟ ଦୌଡ଼ି ଦୌଡ଼ି ତାଙ୍କୁ ଗୋଡ଼ାଇକି ଆକ୍ରମଣ କରିଥିଲେ। ତଥାପି ଦେଖିବା ଇଏ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସିଛି ଯେ ଇଏ ତ ବର୍ତ୍ତମାନ ସମୟରେ ପୋଲିସର ସୁରକ୍ଷା ପୋଲିସର କାର୍ଯ୍ୟକଳାପକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠିଛି। ଯେ ଦେଖିବା ନିଶ୍ଚିତ ପକ୍ଷେ ଯେ ଯାହା ସୂଚନା ମଧ୍ୟ ରହୁଛି କି ପେଟ୍ରୋଲ ପମ୍ପ ଭିତରେ ଯୁବକଙ୍କ ଉପରେ ଉନ୍ମକ୍ତ କାଣ୍ଡ ହେଉଛି ଏବଂ କାହାର କେଉଁଭଳି ଭାବରେ ତାପରେ ନଜର ଆସୁନି, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ, ବଢ଼ିବ ଦିନର ତାପମାତ୍ରା, ଏଥିସହ ଖରାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ଆସନ୍ତା 2-3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3-4 ଡିଗ୍ରୀ ବଢ଼ିବାକୁ ଥିବାବେଳେ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ 2-3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ 4-5 ଦିନ ପର୍ଯ୍ୟନ୍ତ ପାଗରେ ସେଭଳି ପରିବର୍ତ୍ତନ ଆସିବ ନାହିଁ। ତେବେ 24 ତାରିଖ ଠାରୁ ଦିନର ତାପମାତ୍ରା ବଢ଼ିବା ସହ କେତେକ ସ୍ଥାନରେ 40 ଡିଗ୍ରୀ ଟପିବାର ସମ୍ଭାବନା ମଧ୍ୟ ରହିଛି। ସେହିପରି ଆଜି ଏବଂ ବୁଧବାର ସକାଳ ସମୟରେ ଅଧିକାଂଶ ଜିଲ୍ଲାରେ ହାଲୁକା କୁହୁଡ଼ି ପଡ଼ିବ। 16 ତାରିଖରେ ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଯାହା ସୂଚନା ରହିଛି କି ଖରା ହେବାର ଅନୁଭୂତ ହେବାର ଯାହା ସୂଚନା ମଧ୍ୟ ରହିଛି। ସେହିପରି 17 ତାରିଖରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ କୁହୁଡ଼ି ହେବ। ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ରହିବ। ତେବେ 20 ତାରିଖ ବେଳକୁ ଅଳ୍ପ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ମାଲକାନଗିରି ଏବଂ ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ସମସ୍ତ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ ନ୍ୟୁଜ୍। ନମସ୍କାର।